ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଖୁବ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଜୱାଦ ଆସିବାର ଥିଲା କିନ୍ତୁ ଆସିଲାନି। ତାର ଆଂଶିକ ପ୍ରଭାବରେ ଗଛଲତା କେମିତି କ୍ଳାନ୍ତ ଅବସନ୍ନ ଦେଖାଯାଉଛନ୍ତି। କ୍ଷେତରେ ଥିବା ଧାନ ବିଲ ଫସଲ ସବୁ ହାଲିଆ ହେଲା ପରି ଜଣାପଡ଼ୁଛନ୍ତି। ନୀଳ ଆକାଶ ଦୃଶ୍ୟମାନ ହେଉନାହିଁ। ଆକାଶ ମେଘାଚ୍ଛନ୍ନ ଅଛି। କୌଣସି ବି ମୁହୂର୍ତ୍ତରେ ବର୍ଷିପାରେ। ଡରି ଯାଇଥିବା ଗଛମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ଜୱାଦ ଚାଲିଯାଇଛି, ସେମାନେ ଖୁବ୍ ଖୁସି ଥିଲା ପରି ଜଣାପଡ଼ୁଛନ୍ତି। ଚତୁର୍ଦିଗ ମେଘାଚ୍ଛନ୍ନ ଅଛି। ବେଳେବେଳେ ମେଘୁଆ ଆକାଶ ବି ଖୁବ୍ ସୁନ୍ଦର ଲାଗେ ଦେଖିବାକୁ। ନୀଳ ଆକାଶ ତ ସୁନ୍ଦର, ମେଘୁଆ ଆକାଶ ବି ବେଳେବେଳେ ସୁନ୍ଦର ଲାଗେ। ଦେଖନ୍ତୁ, ଧାନ ବିଲ କେମିତି ହାଲିଆ ହେଇ ପଡ଼ିଛି। ବାତ୍ୟା ଆସିଛି ବୋଲି କଟା ଯାଇନାହିଁ। ବାତ୍ୟା ପରେ ପରେ କଟାଯିବ। ଟିକେ ଟିକେ ବର୍ଷା ହେଉଛି। ବେଳେବେଳେ ବର୍ଷାରେ ତିନ୍ତିବା ବି ଖୁବ୍ ଭଲ ଲାଗେ। ହାଲକା ପବନରେ ସଜନା ଗଛଟି ଦେଖନ୍ତୁ ଆଂଶିକ ଭାବରେ ନଇଁ ଯାଇଛି। ସଜନା ଶାଗ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରୀ। କି ଧନୀ କି ଗରିବ, କି ରାଜା କି ପ୍ରଜା, ସମସ୍ତେ ସଜନା ଶାଗ ଖାଇବାକୁ ପ୍ରାୟ ଭଲ ପାଆନ୍ତି। ଆକାଶରେ ପକ୍ଷୀ ଉଡ଼ି ଯାଉଛି। 2 ଦିନର ପ୍ରତିକୂଳ ପାଗ ପରେ ପରେ ଅନୁକୂଳ ପାଗ ଦେବା ଆରମ୍ଭ କରିଛି। ତେଣୁ ସେ ନିଜର ଡେଣା ଝାଡ଼ି ଆକାଶରେ ଉଡ଼ିବାକୁ ଚାହୁଁଛି। ଚତୁର୍ଦିଗକୁ ଲକ୍ଷ୍ୟ କରୁଛି। ଖାଦ୍ୟ ଅନ୍ୱେଷଣ ଯିବ କି ନାହିଁ ଚିନ୍ତା କରୁଛି। ଗଛର ଶୀର୍ଷ ଭାଗରେ ବସି ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛି। ଚାଷୀ ପୁଅ ଧାନ ବିଲର ପରିସ୍ଥିତି ଦେଖିବାକୁ ଯାଉଛି। କିଛି ଧାନ ପାଚିନି, ଅଳ୍ପ ପାଚିବା ବାକି ଅଛି। ସମ୍ପୂର୍ଣ୍ଣ ପାଚିଲେ କଟାଯିବ। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଶେଷ କରୁଛି। ନମସ୍କାର।